ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଏବେ ତ ବର୍ଷା ଦିନ ଆଉ ଖରା ଦିନ ବି ଟିକେ ଟିକେ ଅଛି ଏବେ। ତେଣୁ ଏବେ ପୋଟଳ ଉପରେ ସବୁବେଳେ ଖାଲି ମାଡ଼ ଚାଲିଛି, ବହୁତ ପୋଟଳ ତରକାରୀ। କାରଣ କୋବି ଗୁଡ଼ାରେ ଏବେ ପୋକ ହେଇଛି। ତେଣୁ ସମସ୍ତେ ପୋଟଳ ତରକାରୀ, ପୋଟଳ ଭଜା। ଆଉ ତରକାରୀ ବେଶୀ ଭଲ ଲାଗୁନି, ଭଜା। ଏଇଟା ପଖାଳ ସାଙ୍ଗରେ ବି ଖାଇହେବ, ଗରମ ସାଙ୍ଗରେ ବି ଖାଇହେବ। ଏତେ ବଢ଼ିଆ ପୋଟଳ ଆଳୁ ଭଜା ଆପଣ କରି ତ ଥିବେ ବହୁତ ଥର, କିନ୍ତୁ ଆପଣ ଥରେ ଦେଖନ୍ତୁ, ମୋ ଟାଇପ୍ର କରିକିରି ଦେଖନ୍ତୁ। ପୁରା ପୋଟଳ ଆଳୁ ଭଜା ବାସ୍ନାରେ ପୁରା ଘର ଦ୍ୱାର ଏକଦମ ମହକି ଯିବ। ଆପଣ ଦେଖିକିରି କରିବେ, ଖାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯେତେବେଳେ ସବସ୍କ୍ରାଇବ୍ କରିବେ, ଘଣ୍ଟି ଦବାଇ ଦେବେ, ତାକି ମୋର ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଡେସ୍କ୍ରିପସନ୍ ବକ୍ସରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଯାହା ଯାହା ଦରକାର, ବେଶୀ ତ ଆଦେହରେ କିଛି ଦରକାର ନାହିଁ, ଦିଆହେଇଛି। ପୋଟଳକୁ ଭଲ କରି ଧୋଇ ନେଇଥିଲି। ମୁଁ ପ୍ରାୟ ପୋଟଳ ଗୁଡ଼ା ଏମିତି ଦୁଇ ଦୁଇ ଫାଳ କରି ଭାଜେ, କାରଣ ଯଦି ଚାରି ଚାରି ଫାଳ, ଛଅ ଛଅ ଫାଳ କରିବ, ଏଗୁଡ଼ା ଟିକେ ଚେମେଡ଼ିଆ ଚେମେଡ଼ିଆ ହେଇଯାଏ। ଆପଣମାନେ ଥରେ ଏମିତି ଟାଇପ୍ର କରିକି ଦେଖନ୍ତୁ। ଏଇ ଆଳୁ, ଆଳୁ ଟିକେ ଛୋଟ ସରୁ, ବେଶୀ ସରୁ ନୁହଁ କିନ୍ତୁ ଛୋଟ ଟିକେ ସରୁ କାଟିଛି ତା ସାଙ୍ଗରେ, କାରଣ ପୁରା ସରୁ ଆଳୁ ଗୁଡ଼ା ଗୁଣ୍ଡ ହେଇଯିବ, ଭାଙ୍ଗିଯିବ। ଆଉ କୌଣସି ଜିନିଷ ଆ ଦେହରେ ଘୋଡ଼େଇବା ଦରକାର ନାହିଁ। ଘୋଡ଼େଇଲେ ତା ଦେହରୁ ବେଶୀ ପାଣି ବାହାରିବ ଆଉ ପଚପଚା ହେଇଯିବ, ଆଉ ଟିକେ ରହିବନି, ମାନେ କ୍ରିସ୍ପି ଟାଇପ୍ର ଟିକେ ରହିବନି। ଏବେ ତା ଦେହରେ ଟିକେ ତେଲ ନେଇଗଲି, ଟିକେ 2 ଚାମଚ ସୋରିଷ ତେଲ ନେଇଛି, ଟିକେ ଅଧିକା ତେଲ ନେଇଯାଇଛି। ତାପରେ ସେଇ ତେଲଟା ଯେଉଁ ବଳିବ ତା ଦେହରେ ଦେଖନ୍ତୁ, ଏବେ ତା ଦେହରେ ପୋଟଳ ପକାଇବା ଆଉ ପୋଟଳକୁ ସବୁ ଭଲ କରି ତେଲ ହଳଦୀ ସାଙ୍ଗରେ ଭଲକି ମିଶାଇ ଦେବା। ଭଲ କରି ମିଶାଇ ଦେଲେ ସେ ହେଇଗଲା। ହଳଦୀ, ତେଲ, ଲୁଣ ସବୁ ପୋଟଳ ସାଙ୍ଗରେ ମିଶିଗଲା। ଏବେ ତାକୁ ଧୀରେ ଧୀରେ ତାକୁ ମିଡ଼ିୟମ୍ ହିଟ୍ରେ ଭାଜିବା, କାରଣ କମ୍ ଲୋ ହିଟ୍ରେ ଭାଜିଲେ କ'ଣ ହେବ ନା, ବହୁତ ସିମ୍ରେ ଭାଜିଲେ ସେ ପୋଟଳ ପୁରା ଏକଦମ ଭଲ କରି ଭାଜି ହେବନି, ଜରିବନି ଆଉ ସିଝିଯିବ ବେଶୀ। ଏମିତିଆ କରିବେ, ପୁରା କ୍ରିସ୍ପି ରହିବ। ଆପଣ ଥରେ କରିକିରି ଦେଖନ୍ତୁ। ଆଉ ପୋଟଳ ଭଜା ବେଶୀ ସମୟ ରହିଲେ ସେ ସଗି ହେଇଯିବ। ବେଶୀ ସମୟ ତାକୁ ରଖିବେନି। ଆମର ଯେତେବେଳେ ପୋଟଳ ଭଜା ହୁଏ, ପ୍ରାୟ ମୁଁ ଏମିତି କରେ, ଦୁଇ ଦୁଇ ଫାଳ କରି ଲୁଣ ହଳଦୀ ଗୋଳେଇକି କରେ। କୌଣସି ଲଙ୍କା କିଛି ବି ଦିଏନି ତା ଦେହରେ, ଦରକାର ନାହିଁ। ଗରମ ଗରମ ଆପଣ ଅନ୍ୟ ଜିନିଷ ଭାତ ତରକାରୀ ସବୁ ଗରମ କରୁ କରୁ ଏସବୁ ଗ୍ୟାସ୍ ଉପରେ ଥୁଆ ହେଇଥିବ, ତାକୁ କରି ତେଲ କରି ରଖିଦେଇଥିବେ, ଲୁଣ ହଳଦୀ ଗୋଳେଇବେ, 10 ମିନିଟ୍ ଲାଗେ। ଟୋଟାଲ୍ 10 ମିନିଟ୍ରେ ପୋଟଳ ଭଜା ହେଇଯିବ। ଯଦି ଆପଣ ଏଇଟା ଟିକେ ବେଶୀ, ତେଣୁ 12-13 ମିନିଟ୍ ଲାଗିଥିଲା। ନହେଲେ ଆପଣ ଯଦି ପାଞ୍ଚ ଛଅଟା ପୋଟଳ ଭାଜିବେ, ଚାରି ପାଞ୍ଚଟା ପୋଟଳ ଭାଜିବେ, ଗୋଟେ ଆଳୁ ଭାଜିବେ, 10-11 ମିନିଟ୍ରେ ହେଇଯିବ ଆପଣଙ୍କର। ଆପଣ ତା ଭିତରେ ସବୁ ଜିନିଷ ବଢ଼ାବଢ଼ି କରୁ କରୁ, ଟେବୁଲ୍ ଲଗାଉ ଲଗାଉ ସେ ଭଜା ହେଇଯିବ। ତାକୁ ଗୋଟେ ସାଇଡ଼୍ ଆଉ ଥରେ ଓଲଟେଇ ଦିଅନ୍ତୁ। ଓଲଟେଇ ଦେଇଥିଲି। ଆଉ ଟିକେ କିଛି ସମୟ ଭାଜନ୍ତୁ। ଯେମିତି ଦେଖିବେ ପୋଟଳ ପୁରା ଭଜା ହେଇଗଲାଣି, ଜଣାପଡ଼ିବ। ବାସ୍ନାରେ ପୁରା ଘର ଦ୍ୱାର ହେଇଯିବ। ପୋଟଳ ବାସ୍ନା ଏତେ ବଢ଼ିଆ ବାସେ ଭାଜିଲେ। ସବୁଠୁ ବଢ଼ିଆ ବାସ୍ନା ହୁଏ ପୋଟଳର ଭାଜିଲା ବେଳକୁ। ତାପରେ ଫୁଲକୋବି ହୁଏ, କିନ୍ତୁ ସବୁଠୁ ବେଶୀ ବାସ୍ନା ବଢ଼ିଆ ହୁଏ ପୋଟଳର ପରିବା ଭିତରେ। ତାପରେ ତାକୁ ଭାଜିକି ରଖିଦିଅନ୍ତୁ। ତେଲ ହେଇଥିପାଇଁ ଟିକେ ଅଧିକା ପକାଇଥିଲି। ଏବେ ଯେଉଁ ଆଳୁ ମୁଁ କାଟିକି ରଖିଛି, ଧୋଇକିରି ଦେଖାଉଥିଲି ଆପଣଙ୍କୁ, ତାକୁ ପୁରା ଛାଣି ଦେଇଛି ଆଉ ପାଣିରେ ନାହିଁ। ପାଣିରେ ପକାଇ ରଖିଥିଲି, କାରଣ ଆଳୁଟା କଳା ହେଇଯାଏ। ଆପଣମାନେ ତ ଜାଣିଥିବେ ଆଉ ଆଳୁ କାହିଁକି କଳା ହେଇଯାଏ। ଆଉ ଆଳୁ ଯଦି ଆପଣ କାଟିକି ରଖିଦେବେ ବାହାରେ, ତାହେଲେ ସେଇଟା ଅକ୍ସିଡେସନ୍ ଯୋଗୁଁ, ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲେ ସେଇଟା କଳା ହେଇଯିବ ସାଙ୍ଗେ ସାଙ୍ଗେ ଅକ୍ସିଡେସନ୍ ଯୋଗୁଁ। ଯଦି ପାଣି ଭିତରେ ରଖିବେ, ଆଉ ହେଇପାରିବନି ଅକ୍ସିଡେସନ୍, ତେଣୁ ସେଇଟା ସେମିତି ରହିବ, ତା ନିଜ କଲର୍ରେ ହିଁ ରହିବ। ଏଠାରେ ଭାଜନ୍ତୁ କିଛି ସମୟ। ତାପରେ ପୁଣି ଟିକେ ମିଡ଼ିୟମ୍ ହିଟ୍ରେ ଭାଜିବେ। ପ୍ରଥମେ ହାଇ ହିଟ୍ରେ ଟିକେ ଭାଜିବେ, ମିଡ଼ିୟମ୍ ହିଟ୍ରେ ତାର ଟିକେ ଭାଜିବେ, ତାପରେ ଟିକେ ଲୋ ହିଟ୍ରେ ଭାଜିବେ। ଏମିତି କରି କରି ଆଳୁ ତାର ଦେହରେ ସିଝିଯିବ। ଆଳୁକୁ ଘୋଡ଼େଇବା ଦରକାର ନାହିଁ। ଘୋଡ଼େଇଲେ ବି ଆଳୁ ପେଚ ପେଚା ହେଇଯିବ। ତାର ଆଉ ଯେଉଁ ଟିକେ ଟାଣ ଟାଣ କଡ଼କଡ଼ା ରହିଲେ ସେଇଟା ଭଲ ଲାଗେ, ସେମିତି ଆଉ ରହିବନି। ତେଣୁ ଏଇଟା ମନେ ରଖିଥିବେ, ଘୋଡ଼େଇବେନି ଆଦୌ ବି। ଘୋଡ଼େଇଲେ ସବୁ ପାଣି ବାହାରିକି, ତା ଦେହରୁ ମଶ୍ଚର ବାହାରିକି ପୁରା ପଚପଚା ହେଇଯିବ ଭଜା। ଟିକେ ଲଙ୍କା ଗୁଣ୍ଡ ପକାଇଲି ମଝିରେ, ଯେଉଁ ଟିକେ ତେଲ ବଳିଥିଲା। ତାପରେ ଯେଉଁ ପୋଟଳ ଭାଜିଥିଲି ତାକୁ ପକାଇଲି। ଟିକେ ଲଙ୍କା ପକାଇଲେ, ଆପଣମାନେ ଲଙ୍କା ନ ପକାଇ ପାରନ୍ତି। ମୁଁ କୌଣସି ମସଲା ଆଦେହରେ ଦିଏନି, ଟିକେ ବହୁତ ରେୟାର କେତେବେଳେ। ନହେଲେ ପୋଟଳ ଆଳୁ ଭଜାରେ କିଛି ଦେବି, କୌଣସି ମସଲା ଦିଆହେବା ଦରକାର ନାହିଁ। ଆଉ ଏତେ ବଢ଼ିଆ ଗରମ ଗରମ ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ଦେଖିବେ, ପୋଟଳ ଆଳୁ ଭଜା କରିବେ, ଖାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋର ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍, ତାକୁ ଆପଣ ଦେଖିବେ। ମୁଁ ଦିନେ ଦୁଇ ଦିନ ଛଡ଼ାରେ ଗୋଟେ ଗୋଟେ ରେସିପି ଅପଲୋଡ଼ କରୁଛି। କେମିତି ଲାଗିଲା କହିବେ, ଗୋଟେ ଛୋଟ କମେଣ୍ଟ ଦେବେ। ଆଉ thank you for watching. ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଆଉ ଅଭିବାଦନ କରୁଛି। ପୋଟଳ ଆଳୁ ଭଜା ଖାଇବେ। ଜୟ ଜଗନ୍ନାଥ। Take care, thank you.